ନା ଅଭକ୍ଷ ଭକ୍ଷିବ ନାରୀ ଗର୍ଭବତୀ ହୋଇ ଛୁଆକୁ ଯେ ସୁଶାନ୍ତରେ ନ ପାରିବ ଦେଇ କଥା ଥିଲା ନାରୀଟିଏ ଗର୍ଭବତୀ ହେଲେ ଯାହା କହନ୍ତି ସିଟିମିଟି ଖାଇବା ଅର୍ଥାତ୍ ସୂକ୍ଷ୍ମ ଖାଦ୍ୟ ସେ ଖାଦ୍ୟ ଆଜି ନ ଖାଇ ନାରୀ ଅଭକ୍ଷ ଭକ୍ଷଣ କୁକୁଡ଼ା ଅଣ୍ଡା ମାଛ ମାଂସ ଇତ୍ୟାଦି ଗୁଡ଼ା ଖାଇଲେ ବାବୁରେ ଏ ରାକ୍ଷା ଶୁଣି ପ୍ରକୃତି ହେଇଯାଏ ପଶୁ ପ୍ରବୃତ୍ତି ହେଇଯାଏ ସେ ପିଲାଟି ଉଦରରେ ଥାଇ ଗୋଟିଏ ରାକ୍ଷସ ପ୍ରକୃତି ରାକ୍ଷସ ଶରୀର ଧରି ନେବ ଅନେକ ଯନ୍ତ୍ରଣା ଦେବ ମା ଆଉ ତାକୁ ସେ ଛୁଆ ଦେଇପାରିବ ନାହିଁ କ'ଣ ହେବ ବାଧ୍ୟ ହେବେ ପେଟ ଚିରି ଦେବାକୁ ତେଣୁ ଏ ବିଚାରବନ୍ତ ଜଣେ ମୋ ମା ମାନେ ବାପା ମାନେ ଆପଣମାନେ ବିଚାର କରିବେ ଯେ ଯେତେବେଳେ ଛୁଆଟିଏ ମା ଦେଇପାରିବନି ପେଟ ଚିରିଯିବ ଆଉ ଜନନୀ ବୋଲି କେହି ରହିବନି ଅଜନୀ ସମ୍ଭୂତା ଛୁଆ ସମସ୍ତେ ହେବେ ଜୋନି ଜନ୍ମା କେହି ହେବେନି ସମସ୍ତେ ରାକ୍ଷସ ପ୍ରାୟ ଜନ୍ମ ହେବେ ମା ଅଶାଳୀନ ହେଇଯିବ ତାର ଉଦର ଚିରା ହେବ ମନ୍ଦ ଉଦରୀ ହେଇଯିବ ତେଣୁ ଏ ପିଲାମାନେ କ'ଣ ହେବେ ନା ରାକ୍ଷସ ପ୍ରବୃତ୍ତି ହେଇଯିବେ ସେଥିପାଇଁ ଆଜି କଳିକୁ ବୁଝେଇକିରି କହୁଛନ୍ତି ରେ କଳି ଦେଖେ ତୋ ରୀତିଗତି ଏଭଳି ହେବ ଏଇ ଗୋଟିଏ କଥାରୁ କ'ଣ ନା ମା ଛୁଆଟାକୁ ଜନ୍ମ ଦେଇ ଛୁଆଠାରୁ ସବୁ ଖାଇଯାଉଥିବ ଥରେ ଏଇଆ ହେଲେ କ'ଣ ହେବ ନା ପ୍ରଥମେ କଳି ତୋ ରାଜୁତିରେ ଯେତେବେଳେ ପ୍ରଥମେ ଏଇଆ ଆରମ୍ଭ ହେବ ଯେଉଁ ମା ଗୋଟିଏ ଛୁଆ ଦେଇ ଝିଅଟିକୁ ବାହାରେ ବିକ୍ରୟ କରେ ବେପାର କରେ ଝିଅକୁ ବେପରୁଆ କରିଦେବ ତାପରେ ତାର ବଂଶଗ୍ରତମାନେ ସବୁ ଏଇଭଳିଆ ହେଇଯିବେ ରେ ଏ କଳି ତୁ କେଉଁ ଭଳିଆ ତୋର ରାଜୁତି ତୁ କେଉଁ ଭଳିଆ କଥା କେଉଁ ଭଳିଆ ପ୍ରଶ୍ନ ତୁମ ଭାଇକୁ ସବୁ କରିଛୁ ରେ ଏସବୁ ତୋରି ରାଜୁତିର କଥା ପୁଣି କ'ଣ ହେବ ରେ ନା ମନେ ରଖ ଏ ଯେଉଁ କଳିରେ ଯୁବତୀମାନେ କ'ଣ ହେବେ ନା ସମସ୍ତେ ଗୋଟିଏ ଗୋଟିଏ ରାକ୍ଷା ଶୁଣି ପ୍ରବୃତ୍ତି ଆଚରଣ କରିବେ।